ନୂଆ ବର୍ଷ ସରିଗଲା ସମସ୍ତେ ପିକନିକ୍ କଲେ ମୋ ମନ ଭାରି ଦୁଃଖ ମୁଁ କ'ଣ ପିକନିକ୍ କରିବିନି ତେଣୁକରି ମୁଁ ଆମ ସାଙ୍ଗମାନେ ସବୁ ଚାଲୁ ଆଜି ପିକନିକ୍ କରି କେଉଁଠି ଡେରାସ୍ ଡ୍ୟାମ୍ ଆରେ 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 ଜାଗା ଖୋଜ ଜାଗା ଖୋଜ ଜାଗା ଖୋଜ ଆରେ ଏଠି ତ ପିମ୍ପୁଡ଼ି ରହିବା ପାଇଁ ଜାଗା ନାହିଁ ଆମେ କ'ଣ ପିକନିକ୍ କରୁ ଚାଲ ଏଇଠି ଆମ ଜାଗା ନାହିଁ ଆମେ ଅଲଗା ଜାଗା ଖୋଜୁ କି ଜାଗା କି ସୁନ୍ଦର ପରିବେଶ ଏଇଠି ଚାଲ ଗାଡ଼ିରୁ ଅନଲକ୍ କଲୁ ଜିନିଷ ଆଉ ଚାଲିଲୁ ଆଗେ ଜାଗା ଖୋଜିକି ପିକନିକ୍ କରିବା ପାଇଁ ଝିଅ ମୋର ସବୁ ଗ୍ୟାସ୍ ଫ୍ୟାସ୍ ଲଗେଇ ଏଇ ଗତି ଜଲ୍ଦି ମସଲା ନେଇକି ଆସେ ହଁ ରେଡ଼ି ହେଇଗଲା ଭାଇ ମୋର ଭାବିଲେ କ'ଣ କରିବା ହଁ ଏବେ ଚାଲିଲା ଷ୍ଟାର୍ଟରର ଯୋଜନା କ'ଣ କରିବା ଚିକେନ୍ ପକୋଡ଼ା ଆଉ ପନିର ଟିକା ଝିଅ ଆମର ସବୁ ରେଡ଼ି କରୁଛନ୍ତି ଆରେ ହୋ ମୁଁ ଟିକେ ଫଟୋ ଦେଖେଇ ସାରେ ମୋର ତାପରେ ଏବେ ସବୁ ଅନଲୋଡ଼ିଂ ହେଲା ଚିକେନ୍ ପକୋଡ଼ା ଚାଲିଲା ଏବେ ଚାଲିଲା ତାର ନେକ୍ସଟ ପ୍ରୋସେସ୍ ମାଛ ଏଇଟା ପନିର ଟିକା ଏଇଟା ହେଲା ମାଛ ଫ୍ରାଏ ଆହା କି ଟେଷ୍ଟ ଏଇ ଲୁଚି ଲୁଚି କ'ଣ ଖାଉଛ ମୋତେ ଦଉନ ଏବେ ଚାଲିଲା ମୁଁ ଟିକେ ପାମ୍ପଡ଼ ଫାମ୍ପଡ଼ ଛାଣିଦେଲି ଆଉ ଏଇ ସାଙ୍ଗମାନେ ଟିକେ ହାଇ ହାଇ କରିଦେଲେ ଆଉ ଏବେ ପରିରା ସବୁ ଜିନିଷ ରେଡ଼ି ହେଇଗଲା ମାଛ ତରକାରୀ ଛତୁ ତରକାରୀ ପାମ୍ପଡ଼ ସାଲାଡ଼ କେତେ କ'ଣ ସମସ୍ତେ ପୁରା ବାଡ଼ି ବୁଡ଼ି ନେଉଛନ୍ତି ମୁଁ ଟିକେ ଖାଲି ଷ୍ଟାଇଲ୍ ମାରୁଛି କିଛି କାମ କରୁନି ନାଇଁ ମୁଁ କାମ ବି କରିଛି ନା ଦେଖ ଆମ ଖାଇବା କେତେ ଟେଷ୍ଟି ହେଇଛି ଆଉ ମୁଁ ସମସ୍ତେ ଟିକେ ଖାଇଦେଲୁ ଏବେ ସମସ୍ତଙ୍କୁ ଟିକେ ମୁଁ କହିଲି ଦେଖ ମୋ କ୍ୟାମେରାକୁ ଦେଖ ଭାଇ କହିଲେ ରେ ମୁଁ ଟିକେ ଚଷମା ଲଗେଇ ସାରେ ଏବେ କେମିତି ଲାଗୁଛି ବଢ଼ିଆ ବେଶୀ ଷ୍ଟାଇଲ୍ ମାରୁଛ ନା ରୁହ ଖାଇସାରିଲ ଏବେ ବାସନ ମାଜ ଚାଲ ଜଲ୍ଦି ଚାଲ ବାସନ ମାଜିବା ଭାଇକି ତ କହୁଛନ୍ତି ମୁଁ ତ ବେଶୀ ଖାଇନି ମୋତେ କାହିଁ କାମ କରା କରୁଛ ଏଇ ଗୋଟିଏ ଖାଲି ପଛଟା ସେ ଅଡ଼ ଥିଲା ଆଉ ଫୋନ୍ ଖିଚିଲା ଭାଇ ମୋର ସବୁ ବାସନ ସୁନ୍ଦରିଆ କରି ମାଜିଦେଲେ ଆଉ ଟିକେ ଡିଗି କରି ନାଚି ପକେଇଲେ ଇସ୍କି ଗୁଲଗୁଲି ହାସ ଏବେ ବାସନ ମାଜି ସରିଗଲା ଆମେ ଜିନିଷ ସବୁ ରେଗାରେ ଅପଲୋଡ଼ କରିଥିଲୁ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ କରିବେ ବାଏ ବାଏ।